ଚାଲନ୍ତୁ ଜାଣିବା ବ୍ୟାଟେରୀ ସେଭ୍ କରିବାର ପ୍ରଥମ ଟିପ୍ସ। ପ୍ରଥମେ ଆମେ ଯିବା screen management. Screen manage tips 1, screen management. ତ ସ୍କ୍ରିନ୍ ମ୍ୟାନେଜମେଣ୍ଟରେ ତିନିଟା ଅପସନ୍ ଆସୁଛି। ଯେମିତିକି ଆମେ ଦେଖନ୍ତୁ, ଲାଇଭ୍ ୱାଲପେପର୍ କିଛି ଦରକାର ନାହିଁ ଆମର ଏଇଟା, କିନ୍ତୁ ଆମେ ରଖୁଛେ, ଯେଉଁଟାକି ଆମର ବ୍ୟାଟେରୀ ବହୁତ ବହୁତ ଜଲ୍ଦି ଶେଷ କରୁଛି। ତ ଆପଣ ପ୍ରଥମେ ଏଇଟାକୁ ହଟାନ୍ତୁ। ଲାଇଭ୍ ୱାଲପେପର୍ ଆମର କିଛି ବି ଦରକାର ନାହିଁ। ମୁଁ ତ ଅନଇନଷ୍ଟଲ୍। ବାସ୍, ଆମର ଏଥିରେ ବି କ'ଣ ପ୍ରୋବ୍ଲେମ୍ ଯଦି ଆମର ବ୍ୟାଟେରୀ ସେଭ୍ ରହୁଛି? ଦ୍ୱିତୀୟରେ ଯିବା ଆମେ ବ୍ରାଇଟନେସ୍। ଦେଖନ୍ତୁ, ଅଟୋ ବ୍ରାଇଟନେସ୍ ମୋଡ଼୍, ଏଇଟା କି ମାନେ ଦେଖ, କିଛି କାମ ନଥିବ, ଯଦି ଆପଣ ଖରାକୁ ଯିବେ ହେରି ତ ଏମିତି ବଢ଼ିଯାଉଥିବ, ପୁଣି ଛାଇକି ଆସିଲେ ଏମିତି କମି ଯାଉଥିବ, ଯାହାକି ଆମର କିଛି ଦରକାର ହିଁ ନାହିଁ। ଆମକୁ ଯେତେବେଳେ ଯେଉଁ ଟାଇମ୍ରେ ଯେତିକି ଦରକାର, ସେତିକି ଆମେ ବି ରଖିପାରିବା। ତ ଏଇଟା ଅଟୋମେଟିକ୍ ରହିଲେ ସେ କ'ଣ, ମୋବାଇଲ୍ ଅଟୋମେଟିକ୍ ରନ୍ ହେଉଥିବ, ତ ଆପଣଙ୍କ ମୋବାଇଲ୍ ଏମିତି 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 ହେଉଥିବ। ତ ସେଇଟା କିଛି ଦରକାର ନାହିଁ, ଏଇଟାକୁ ଅଫ୍ ରଖିବେ। ତ ତାପରେ ଆମେ ଯିବା ସ୍କ୍ରିନ୍ ଟାଇମ୍ ଆଉଟ୍, ଯାହାକି ଆପଣ ଦେଖ, କିଛି କାମ କରୁନଥିବେ ଆପଣ, ଏମିତି ମୋବାଇଲରେ ଥୁଆ ହେଇଥିବ ନା, ସେ ସ୍କ୍ରିନ୍ଟା ଅନ୍ ହେଇକି ଥିବ। ତ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଲକ୍ ସ୍କ୍ରିନ୍। ଲକ୍ ସ୍କ୍ରିନ୍ରେ ଆପଣ ଦେଖିବେ ସ୍ଲିପ୍। ସ୍ଲିପ୍, ମୋର ତ ଏଠି ସ୍ଲିପ୍ ଲେଖା ହେଇଛି, ଆପଣଙ୍କର ସ୍କ୍ରିନ୍ ଟାଇମ୍ ଆଉଟ୍ ବି କିଛି ଲେଖା ହେଇଥାଇପାରେ। ତ ଆପଣ ଏଠି ଦେଖନ୍ତୁ, ଗୋଟେ ମିନିଟ୍, ମାନେ ଆପଣ ମୋବାଇଲ୍ ଥୋଇକି ଏମିତି ଯାଇଛନ୍ତି ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅନ୍ ରହିବ, ଯାହାକି ଆମର କିଛି ଦରକାର ନାହିଁ। ତ ମୋର 15 ସେକେଣ୍ଡ ଅଛି। ଆପଣ ଯଦି ଆଠୁ 10 ସେକେଣ୍ଡ ବି ଅଛି, ତ ସେଇଟା ବି ରଖିପାରନ୍ତି। ବ୍ୟାଟେରୀ ସେଭର ଟିପ୍ସ ନମ୍ବର 2ରେ ଆସୁଛି କନେକ୍ଟିଭିଟି। କନେକ୍ଟିଭିଟିରେ କ'ଣ କ'ଣ ଆସୁଛି ନା ଡାଟା, ୱାଇଫାଇ, ବ୍ଲୁଟୁଥ୍, ଲୋକେସନ୍। ଆମର କିଛି କାମ ନାହିଁ, ତଥାପି ଆମେ ଲୋକେସନ୍, ବ୍ଲୁଟୁଥ୍, ୱାଇଫାଇ ଅନ୍ ରଖୁଛେ, ଯାହାକି ଆମର ଏଇଟା ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି। ତ ମୋବାଇଲ୍ ସେ ଉପରେ ରନ୍ ହିଁ ରହୁଛି, ତ ସେଥିପାଇଁ ସେ ଚାର୍ଜ ସରୁଛି। ଦେଖନ୍ତୁ, ଲୋକେସନ୍ ଅନ୍ ରହିଲା, ଆପଣଙ୍କର ସବୁବେଳେ ମୋବାଇଲ୍ ଲୋକେସନ୍ ଅନ୍ ରହୁଛି, ତ ସେଇଟା ଲୋକେସନ୍ ଆପଣଙ୍କ ସବୁବେଳେ ଲୋକେସନ୍ ଅପଡ଼େଟ୍ ରହୁଛି, ତ ସେଥିପାଇଁ ଚାର୍ଜ ସରୁଛି। ସେଇଟାକୁ ଅଫ୍ ରଖନ୍ତୁ। ବ୍ଲୁଟୁଥ୍। ବ୍ଲୁଟୁଥ୍ କ'ଣ କରୁଛି ନା, ବ୍ଲୁଟୁଥ୍ ଅନ୍ ଥିଲେ ସେ ଏକପଟିଆ ସର୍ଚ୍ଚ, ପାଖ ପାଖରେ ଯାହା ବି ମୋବାଇଲ୍ ଅଛି କି କ'ଣ ଅଛି, ବ୍ଲୁଟୁଥ୍ ସର୍ଚ୍ଚ କରୁଛି କ'ଣ କନେକ୍ଟିଭିଟି ହେବା ପାଇଁ। ତ ଆମର କିଛି ଜରୁରତ ନାହିଁ ନା, ତ ସେଇଟାକୁ ବି ଅଫ୍ ରଖନ୍ତୁ। ୱାଇଫାଇ ବି ସେମ୍। ୱାଇଫାଇ ବି କାମ ବି ସେମ୍। ଯେମିତି ବ୍ଲୁଟୁଥ୍ରେ ସର୍ଚ୍ଚ କରୁଛି, ୱାଇଫାଇରେ ବି ସେମିତି ସର୍ଚ୍ଚ ହିଁ କରୁଥାଏ ସବୁବେଳେ। ତ ସର୍ଚ୍ଚ କରୁଛି ମାନେ ମୋବାଇଲ୍ ପ୍ରୋସେସ୍ ହେଉଛି, ତ ମାନେ ଚାର୍ଜ ବି ସରୁଛି। ତ ସେଇଟାକୁ ବି ଅଫ୍ ରଖନ୍ତୁ। ଆଉ ଡାଟା, ଆପଣ ଯେତେବେଳେ ୟୁଜ୍ କରୁଛନ୍ତି ନା, ସେତେବେଳେ ହିଁ ଡାଟା ଅନ୍ ରଖନ୍ତୁ। ଖାଲିରେ ଡାଟା ଅନ୍ ରଖିବେ ନା, ଡାଟା ହାଇ ସ୍ପିଡ଼୍ ରହୁଛି ନା, ତ ସେଇଟା ବି up down, network up down ରହିଲା ନା, ସେଇଟା ବି ଚାର୍ଜ ସରୁଛି। ତ ଆପଣ ଯେତେ ସମ୍ଭବ ଡାଟା ବି ଅଫ୍ ରଖନ୍ତୁ। ଖାଲି ଯେତେବେଳେ ଆପଣଙ୍କର ଡାଟା ୟୁଜ୍ କରିବାର ଅଛି, ସେତେବେଳେ ହିଁ ଡାଟା ଅନ୍ ରଖନ୍ତୁ। ଦେଖିବେ, ଆପଣଙ୍କର ବହୁତ ବ୍ୟାଟେରୀ ସେଭ୍ ରହିବ। Battery saver tips number 3। Tips number 3ରେ ଆମେ ଜାଣିବା ବ୍ୟାକଗ୍ରାଉଣ୍ଡ ରନିଂ ଆପ୍ସ। ବ୍ୟାକଗ୍ରାଉଣ୍ଡରେ ଧରିନିଅ ଆମେ କିଛି ଓପନ୍ କରୁଛେ, ଯେମିତିକି ଆମେ ଫେସବୁକ୍ ଓପନ୍ କଲେ, ତାପରେ ପୁଣି ମଝି ସୁଇଚ୍ ଚିପିକି ପୁଣି ପଡ଼ିଲେ, ହ୍ୱାଟ୍ସଆପ୍ ଓପନ୍ କଲେ, ପୁଣି ମଝି ସୁଇଚ୍ ଚିପିକି ପଡ଼ିଲେ। ତ ଏମିତି କ'ଣ ହେଉଛି ନା, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍ ସବୁ ରନ୍ ହେଇକି ଏମିତି ସବୁ ଚାଲୁ ହେଇକି ରହୁଛି। ତ ଚାଲୁ ହେଇକି ସେଇଟା କେମିତି ବନ୍ଦ କରିବେ? ଆପଣ ଦେଖିବେ, ଆପଣଙ୍କ ଏପଟେ ତିନିଟା ଡଟ୍ ଥିବ ମୋବାଇଲର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏମିତି ତିନିଟା ଡଟ୍ ଥିବ। ସେଇଟାରେ କ୍ଲିକ୍ କଲେ ତାପରେ ସବୁ ଦେଖେଇବ। ଏରା ସବୁ ଦେଖାଉଛି ନା, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେ ଆପ୍ ଗୁଡ଼ାକ ରନିଂ ହିଁ ଅଛି। ଆଉ ଆପ୍ ଯଦି ରନିଂ ହିଁ ଅଛି, ତ ଆପ୍ର ବି ଚାର୍ଜ ଦରକାର। ତ ସେଇଟା ବି ବ୍ୟାଟେରୀ ଶେଷ ହେଲା। ତ ଏମିତିରେ ବି ବ୍ୟାଟେରୀ ତ ସରିଲା ନା ନାହିଁ? ତ ଆପଣ ଏଇଟା ଯେତେ ସମ୍ଭବ ସେତେ କ୍ଲୋଜ୍ ରଖିବେ। ମାନେ ଡାଇରେକ୍ଟ କିଛି ୟୁଜ୍ ନାହିଁ ନା, ଆପଣ ଏରା ବ୍ୟାକଗ୍ରାଉଣ୍ଡରୁ ହଟେଇ ପାରିବେ। ତ ଏଟା ହଟେଇଲେ ବି କିଛି ଅସୁବିଧା ନାହିଁ। ଆପଣ କିଛି ଦରକାର ନାହିଁ ବି, ଏମିତି ହଟେଇ ଦେବେ। ତ ଟିପ୍ସ ନମ୍ବର 5ରେ ଆସୁଛି ବ୍ୟାଟେରୀ ଚାର୍ଜର, ଯାହାକି ସବୁଠୁ ଜରୁରୀ। ମତଲବ ଫୋନ୍ରେ ଯାହା ଅରିଜିନାଲ୍ ଚାର୍ଜର ଆସିଥିଲା, ସେଇ ଚାର୍ଜର ହିଁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଫୋନ୍ ଅନୁଯାୟୀ ଚାର୍ଜର ଆସେ। ତ ମୋ ଫୋନ୍ ଅନୁଯାୟୀ ଯାହା ବି ଚାର୍ଜର ଆସିଥିବ, ତ ସେଇ ଚାର୍ଜରରେ ହିଁ ମୁଁ ବସେଇବି ନା। ଧରିନିଅ ମୋର ଚାର୍ଜର ଖରାପ ହେଇଗଲା, ମୁଁ ଦୋକାନକୁ ଗଲି, ଅଲଗା କିଛି ଚାର୍ଜର ଆଣିଲି। ଅଲଗା ଚାର୍ଜରରେ ଦେଖ, ଆପଣଙ୍କୁ ଯେ ବ୍ୟାଟେରୀକି ଯେତେ ପାୱାର ଦରକାର ସେତିକି ମିଳୁନଥିବ କି ତାଠୁ ଅଧିକ ମିଳୁଥିବ। ସେଥିରେ କ'ଣ ହେଲା? ବ୍ୟାଟେରୀ ଉପରେ ପ୍ରେସର ପଡ଼ିଲା, ତ ବ୍ୟାଟେରୀ ଖରାପ ହେବ ନାହିଁ ଜଲ୍ଦି? ତ ଆପଣ ଯେତେ ସମ୍ଭବ ନିଜ ଅରିଜିନାଲ୍ ଚାର୍ଜର, ଫୋନ୍ ସହିତ ଯାହା ଆସିଥିଲା ସେଇ ଚାର୍ଜର, ଧରିନିଅ ଆପଣ ଖରାପ ହେଇଗଲା ନା, ଫୋନ୍ ସେଇ କମ୍ପାନୀର ସେଇ ଚାର୍ଜର୍ ହିଁ ୟୁଜ୍ କରନ୍ତୁ ନୂଆ କିଣିକି, ନା କି ଆପଣ ଚାଇନା ମୋବାଇଲରୁ ଆଣିଲେ ଚାଇନା ଚାର୍ଜର୍ ତ ସେଇଟା ୟୁଜ୍ କରିବେ, ତ ସେଥିରେ ଆପଣଙ୍କର ଚାର୍ଜର୍ ମାନେ ବ୍ୟାଟେରୀ ଅଧିକ ପ୍ରେସର୍ ପଡ଼ିଲେ, ବ୍ୟାଟେରୀ ପ୍ରେସର୍ ପଡ଼ିଲେ ଚାର୍ଜ ଅଧିକ ଶେଷ ହେବ। ତାପରେ ରାତିରେ ଆପଣ କିଛି କରୁନାହାନ୍ତି, ରାତିରେ ମାନେ କାମ ସରିଗଲା, ଆପଣ ରାତିରେ ଚାର୍ଜ ବସେଇକି ଶୋଇପଡ଼ିଲେ। ଦେଖନ୍ତୁ, ରାତିରେ ଆପଣ ଚାର୍ଜ ବସେଇଲେ ତ ଆପଣଙ୍କୁ 8 ଘଣ୍ଟା କ'ଣ, 8 ଘଣ୍ଟା ତ ଲାଗିବନି ନା ଚାର୍ଜ ବସିବା ପାଇଁ, ତ ଘଣ୍ଟେ 2 ଘଣ୍ଟାରେ ଫୁଲ୍ ହେଇଯାଇଥିବ, କିନ୍ତୁ ତଥାପି ସେ ଚାର୍ଜ ବସିକି ଥିବ। ଚାର୍ଜ ବସିକି ରହୁଛି ମାନେ ଚାର୍ଜ ଫୁଲ୍ ହେଇସାରିଲା ତଥାପି ସେ ଚାର୍ଜ ବସିଛି ମାନେ ବ୍ୟାଟେରୀ ଗରମ ହେବ। ବ୍ୟାଟେରୀ ଗରମ ହେଲେ ବ୍ୟାଟେରୀ ପ୍ରେସର୍ ପଡ଼ିଲା, ବ୍ୟାଟେରୀ ପ୍ରେସର୍ ପଡ଼ିଲା ମାନେ ବ୍ୟାଟେରୀ ନିଶ୍ଚିନ୍ତ ଖରାପ ହେବ। ବ୍ୟାଟେରୀ ଖରାପ ହେଲା ମାନେ ଆପଣଙ୍କ ମୋବାଇଲରେ ଚାର୍ଜ ରହିବନି ଆଉ, ମାନେ ବ୍ୟାଟେରୀ ଯେତିକି କ୍ଷମତା ତା'ର ବ୍ୟାଟେରୀରେ ଚାର୍ଜ ରଖିବାର, ତ ସେଟା ଆଉ ରହିବନି ନା, ତ କ'ଣ ଫାଇଦା ତାହେଲେ ଆମେ ରାତି ସାରା ବସିବା? ଆପଣ ଏବେ ତ ସବୁ ଫାଷ୍ଟ ଚାର୍ଜିଂ ମୋବାଇଲ ଆସିଲାଣି ହେରି, ଘଣ୍ଟାକରେ ଚାର୍ଜ ଫୁଲ୍ ହେଇଯାଉଛି। ଆପଣ କିଛି ଦରକାର ଅଛି ସକାଳୁ ପୁଣି ଚାର୍ଜ ବସେଇଦେବେ। ତ ଏଇ କଥା ପ୍ରତି ବି ଧ୍ୟାନ ଦେବେ। ଆଶା କରୁଛି ମୋ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ସେୟାର ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ମୋବାଇଲ ଟିପ୍ସ ଉପରେ ଜାଣିବା ପାଇଁ। Thank you.